ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗାଁ ଭୋଜି ଘାଣ୍ଟର ରେସିପି, ମାଛ ଘାଣ୍ଟ ରେସିପି ସେୟାର କରୁଛି। ଦେଖନ୍ତୁ ଏଠି ସବୁ କେମିତି ହେଉଛି। ମୁଁ ଟିକେ ଲେଟ୍ରେ ଭିଡ଼ିଓଟି ଷ୍ଟାର୍ଟ କଲି। ସେ ସେଠି ପ୍ରଥମେ ପିଆଜ ଭାଜି ସାରିଥିଲେ, ତେଲ ପକାଇ ପିଆଜକୁ ଭାଜି ସାରିଥିଲେ। ଏବେ ଭଲସେ ତାକୁ ଭାଜୁଛନ୍ତି। ଆଉ ଏଠି ମୁଁ ଗାଁକୁ ଯାଇଥିଲି ତ ଗାଁରେ ଉଷୁନା ଭାତ ଏଠି ରନ୍ଧା ସରିଛି। ଦେଖନ୍ତୁ, ଉଷୁନା ଭାତ ଆଉ ମାଛ ଘାଣ୍ଟ ହେଉଛି ଭୋଜିରେ। ସେ ଘାଣ୍ଟ କେମିତି ହେଉଛି ଗାଁରେ, ମୁଁ ସେଇ ଭିଡ଼ିଓଟି କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ଆପଣମାନଙ୍କୁ, ପୁରା ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କୁ ଏଇ ଗାଁ ଭୋଜି ଘାଣ୍ଟ ରେସିପି କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆସନ୍ତୁ ଦେଖିବା ଏବେ କ'ଣ କ'ଣ ପଡ଼ିଲା। ଏ ପିଆଜ ଭଜା ସରିଥିଲା, ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଲେ। ସେ ଆମ ଗାଁରେ ଜଣେ ଜେଜେ ଅଛନ୍ତି, ସିଏ କରୁଥିଲେ ଆମ ଘରେ। ଆଉ ଯେହେତୁ ଏତେ ଲୋକଙ୍କ ପାଇଁ ହେଉଥିଲା ତ ଘରେ କରିନଥିଲେ, ତ ସେ ଜେଜେ ଜଣେ ଆସିଥିଲେ, ସିଏ ପ୍ରସ୍ତୁତ କରୁଥିଲେ ଘାଣ୍ଟ। ଦେଖନ୍ତୁ, ଏବେ ସେ ଅଦା ରସୁଣ ପେଷ୍ଟ ପକାଇ ଏବେ ପାଣି ଦେଉଛନ୍ତି। ତାକୁ ଭଲସେ କଷିବେ ଫାଷ୍ଟ। ଭଲସେ କଷି ସାରିଲା ପରେ ଆଗରୁ ସେ ମାଛକୁ ଆଗରୁ ଭାଜିକି ରଖିଦେଇଛନ୍ତି। ସେ ଭଜା ମୁଁ ପରେ ସେଇଟା ଦେଖେଇବି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ ପକାଇ ସାରିଛନ୍ତି। ଏବେ ଏଠି ଜିରା ଗୁଣ୍ଡ ପକାଉଛନ୍ତି ତା ଦେହରେ। ପକାଇ ସାରିଲା ପରେ ଆଗରୁ ସବୁ ପରିବା କଟା ହେଇକି ଥୁଆ ହେଇଥିଲା, ସେ ଏବେ ସବୁ ପରିବା ପକାଇକିରି କଷିବେ। ପରିବା ସବୁ ଦେଖନ୍ତୁ, କେତେ ପରିବା। ସବୁ ପରିବା ଭଲସେ କଷିକିରି ପରେ ସେ ସିଝିଲା ପରେ ମାଛକୁ ଦେବେ। ବେଶୀ କିଛି ମସଲା ସେ ପକାଇ ନାହାନ୍ତି, ବହୁତ କମ୍ ମସଲାରେ ହିଁ ପ୍ରସ୍ତୁତ କରିଛନ୍ତି। ଏବେ ତା ଦେହରେ ଦେଶୀ ଆଳୁ ପକାଇଲେ। ପରିବା ବି କିଛି ନାହିଁ, କେବଳ ଆଳୁ, ଦେଶୀ ଆଳୁ ଆଉ ହରଡ଼ ଡାଲି ପକାଇଛନ୍ତି ଆଉ ମାଛ, ଏତିକି ହିଁ ତା'ର। ଆଉ ବେଶୀ କିଛି ପରିବା ପକାଇ ନାହାନ୍ତି। ମୁଁ ଘରେ କିନ୍ତୁ ପରିବା ପକାଇ କରେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଖାଲି ଆଳୁ, ଦେଶୀ ଆଳୁରେ ହିଁ ସେ ଘାଣ୍ଟଟି ପ୍ରସ୍ତୁତ କଲେ ଆଉ ବହୁତ ମଧ୍ୟ ସୁନ୍ଦର ଟେଷ୍ଟ ମଧ୍ୟ ହେଇଥିଲା। ଦେଖନ୍ତୁ ସେ କେମିତି ସବୁ କରୁଛନ୍ତି। ଏବେ ଆଳୁ ଆଉ ଦେଶୀ ଆଳୁକୁ କଷି ଦେଇଥିଲେ, ଏବେ ତା ଦେହରେ ପାଣି ଦେଇ ଦେଉଛନ୍ତି। ପାଣି ବୋଧେ 3-4 ବାଲ୍ଟି ପାଣି ତା ଦେହରେ ଦେଇଛନ୍ତି। ଏବେ ତା ଦେହରେ ଲୁଣ ହଳଦୀ ପକାଇଲେ। ଲାଷ୍ଟକୁ ସେ ଲୁଣ ହଳଦୀ ପକାଇଲେ। ଆଉ କିଛି କଞ୍ଚା ପିଆଜ ରଖିଥିଲେ, ତାକୁ ଏବେ ପଛରେ ଦେଲେ, ଟେଷ୍ଟ ହେବ ବୋଲି। ଦେଖନ୍ତୁ, ପିଆଜ ପକାଇଦେଲେ। ଭଜା ପିଆଜ ତ ଆଗରୁ କଷିଥିଲେ, ଆଉ ଅଧେ ପିଆଜ ରଖିଥିଲେ, ତାକୁ ଲୁଣ ହଳଦୀ ପାଣି ଦେଇ ସାରିଲା ପରେ ପକାଇବେ ବୋଲି। ଏବେ ତାକୁ ପକାଇକି ଏବେ ତାକୁ ଘୋରେଇ ଦେବେ। ଘୋରେଇ ଦେବେ, ଦେଖନ୍ତୁ, ଏବେ ଘୋରେଇ ଦେଲେ। ସେଇ ଯେଉଁ ଭଜା ମାଛକୁ ସେମାନେ ଆଗରୁ ଭାଜିକି ଯେଉଁ ରଖିଥିଲେ, ଏଥିରେ ସବୁ 3-4 ପ୍ରକାର ମାଛ ପକେଇଛନ୍ତି। ମୁଁ ଠିକ୍ସେ ଦେଖିନି କେଉଁ କେଉଁ ମାଛ ବୋଲି। 3-4 ପ୍ରକାର ମାଛ ମାଛ ଘାଣ୍ଟରେ ପଡ଼ିଛି। ତାକୁ ସେ ଫାଷ୍ଟ କ'ଣ କରିବେ ନା ସବୁକୁ ଗୁଣ୍ଡ କରିଦେଲେ, କାରଣ ସେଥିରେ ଆଉ ଗୁଣ୍ଡ କରିବେନି ବୋଲି ଏତେ ଫାଷ୍ଟ କଡ଼େଇରେ ତାକୁ ଭଲସେ ଗୁଣ୍ଡ କରିଦେଲେ, କାରଣ ଏଥିରେ ଫିଟିବା ବହୁତ ଶୀଘ୍ର ହେବ ବୋଲି ଗୁଣ୍ଡ କରି। ଏବେ ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି, ପରିବା ଆଉ ସିଝିଗଲାଣି। ଏବେ ସେ ଯେଉଁ ମାଛକୁ ସବୁ ଗୁଣ୍ଡ କରିଥିଲେ, ତାକୁ ଏବେ ପକାଇଦେବେ। ସବୁ ପକାଇକିରି ତାକୁ ଭଲସେ ଗୋଳେଇ ଦେବେ। କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ଲାଷ୍ଟକୁ ଗରମ ମସଲା ପକାଇବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ମୁଁ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେପରିକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ଆପଣମାନଙ୍କୁ ମୋ ସବୁ ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଆଉ ଯେଉଁଠି ଭୁଲ ରହୁଛି, ମୋତେ କୁହନ୍ତୁ, ମୁଁ ତାକୁ ସଜାଡ଼ିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୋ ପାଇଁ ଦେଖିଲି ଯେ ତରକାରୀଟାକୁ ଏମିତି ସେମାନେ ଖରିକା ଦ୍ୱାରା ଦାବୁଛନ୍ତି ଆଳୁ ଗୋଟେ ଗୋଟେ। ତାପରେ ଏବେ ତାକୁ ଘାଣ୍ଟଟିକୁ ଛୁଙ୍କ ଦେବେ, ସୋରିଷ ତେଲ ଆଉ ଶୁଖିଲା ଲଙ୍କା ଆଉ କିଛି ଫୁଟଣ। ସୋରିଷ ତେଲ ଆଉ ଶୁଖିଲା ଲଙ୍କା ଫୁଟଣ ଦେଇକିରି ଆମେ ଘାଣ୍ଟଟିକୁ ଏବେ ଛୁଙ୍କ ଦେଇଦେବା। ଗାଁ ରୋଷେଇ ଘାଣ୍ଟର ଗୋଟେ ବହୁତ ଭଲ ଟେଷ୍ଟ ଥାଏ। ଯେତେ ବି କଲେ ଘରେ ସେଇଟା ଲାଗେନି, କିନ୍ତୁ ଭୋଜି ଘାଣ୍ଟର ଗୋଟେ ଭଲ ଟେଷ୍ଟ। ଏବେ ଦେଖନ୍ତୁ, ସିଏ ଛୁଙ୍କ ଦେଇଦେଲେ। ଛୁଙ୍କ ଦେଇ ସାରିଲା ପରେ ଲାଷ୍ଟକୁ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପକାଇଲେ ଆଉ ଗରମ ମସଲା ପକାଇଲେ। ଦେଖନ୍ତୁ, ଏବେ ଘାଣ୍ଟଟି ପ୍ରସ୍ତୁତ ହେଇଯାଇଛି। ରହୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କହିବେ। ଆଉ ପୂର୍ବରୁ ସବୁ ଭିଡ଼ିଓକୁ ଏତେ ସାରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।